ବହୁତ ଖୁସିର ସହିତ ଆଜି ଓଡ଼ିଶା ମାଟିରେ ଆମେ ଦୁଇ ଜଣ ଏକାଠି ପାଦ ଦେଇଛୁ। ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଜଣେଇଥିଲୁ, ସାରା ଓଡ଼ିଶାରୁ ହଜାର ହଜାର ଲୋକଙ୍କର ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ଆଶୀର୍ବାଦର ସୁଅ ଛୁଟିଥିଲା, ସେଇଟା ଆମକୁ ବହୁତ ମାତ୍ରାରେ ଆମକୁ ଭାବବିହ୍ଵଳିତ କରିଦେଇଥିଲା। ଆଉ ଆମେ ଚିରଋଣୀ ସେଇ ଦର୍ଶକଙ୍କ ପାଖରେ, ସେଇ ଆମ ଓଡ଼ିଶାବାସୀଙ୍କ ପାଖରେ, ଯେ ଆମର ଏଇ ଯେଉଁ ନୂଆ ଯାତ୍ରାଟାକୁ ସେମାନେ ଏତେ ଆଶୀର୍ବାଦର ସହିତ ଆରମ୍ଭ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଗୋଟେ ସିକ୍ରେଟ୍ ଆଜି ସେୟାର କରିବାକୁ ଚାହିଁବି। ଏଇ ବାହାଘରଟା ଆଜି ମାନେ ଏଇ 2021ରେ ହେଇଛି ସତ, କିନ୍ତୁ 2020 ମାର୍ଚ୍ଚ ବେଳେ ଏଇଟା ସିଡ୍ୟୁଲ୍ ଥିଲା, ବାହାଘର ହେବାର ଥିଲା, କିନ୍ତୁ କୋଭିଡ଼ ଆଉ ଲକଡାଉନ୍ ପାଇଁ ଆମ ବାହାଘର ଅଟକି ଯାଇଥିଲା। ତ ଯେହେତୁ ଏବେ ବି ଆମେ ସେ କୋଭିଡ଼୍ର ନିୟମ ଭିତରେ ଅଛେ, ବହୁତ ପ୍ରକାର ବାଧାବିଘ୍ନ ଅଛି, ଆଉ ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଯେତେବେଳେ ଓଡ଼ିଶା ଭିତରେ ହେବ, ତ ମନ ଭିତରେ ଭୟ ଥିଲା କାଳେ ଫ୍ୟାନ୍ସମାନଙ୍କର ବହୁତ ମାତ୍ରାରେ ସୁଅ ଛୁଟିବ, ବହୁତ ଲୋକ ଆସିଯିବେ, ବହୁତ ଗହଳି ହୋଇଯିବ, ଆଉ ଆମେ ଆମ ଜାଣତର ଅଜାଣତର ଗୋଟେ କୋଭିଡ଼୍ର ନିୟମକୁ ଆମେ ଉଲ୍ଲଂଘନ କରିବୁ। ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ଼୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ, ଆଉ ଏମିତି ସିକ୍ରେଟ୍ସିର ସହିତ ଆମର ଫଙ୍କସନ୍ଟି ହେବ, ଯେମିତିକି କୌଣସି ଗହଳି ହେବ ନାହିଁ, ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା। କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ, ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣେଇଥିଲୁ। ସେ କେବେଠୁ ଆକ୍ଚୁଆଲି ସେ କେବେଠୁ ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନାହୁଁ କେବେଠୁ, କିନ୍ତୁ ହଁ ଆପଣମାନଙ୍କ ଜୀବନରେ ମଧ୍ୟ ସେମିତି ହିଁ ହେଇଥିବ ଯେ କେବେ ଗୋଟେ ଟାଇମ୍ ଡେଟ୍ ଗୋଟେ ସମୟ କେବେ ଜଣାପଡ଼ିନଥାଏ, କିନ୍ତୁ ହଁ ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ। ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନସାଥୀ ହେଇପାରିବୁ। ଆଉ ମୁଁ ବହୁତ ଶ୍ରେୟ ଦେବି ଅର୍ଚ୍ଚିତାଙ୍କୁ, କାହିଁକିନା ଯଦି ମୋର ସଫଳତା ଅଛି କିମ୍ବା ମୋର କୌଣସି ବି ପ୍ରକାରରେ ମୁଁ ନିଜକୁ ମୋତେ ଫେରିକି ପାଇଛି, ତାହେଲେ ତା ପଛରେ ଅର୍ଚ୍ଚିତାଙ୍କର ବହୁତ ବଡ଼ ଭୂମିକା ଅଛି। ଆଉ ଏଇଟା ମୋର ଗୋଟେ ଭାଗ୍ୟ ଯେ ମୋତେ ଅର୍ଚ୍ଚିତାଙ୍କ ଭଳିଆ ଗୋଟେ ପତ୍ନୀ ମିଳିଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ କୋଭିଡ଼୍ ଭିତରେ, ଯେହେତୁ ଆମର ବାହାଘର 2020ରେ ହେବାର ଥିଲା, 2020ରେ ହେଲାନି, କୋଭିଡ଼୍ ଲକଡାଉନ୍ ରହିଗଲା, ସେଇଥିପାଇଁ ମୋତେ ବହୁତ ସମୟ ମିଳିଲା ଆଉ ମୋତେ ବହୁତ ସେବା କାର୍ଯ୍ୟ କରିବାରେ ଟାଇମ୍ ମିଳିଗଲା। ଏବେ ମିଡ଼ିଆ ସାମ୍ନାରେ ଅର୍ଚ୍ଚିତା ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମିସ୍ କରିବେ ଯେ ମୋତେ ସେ ସେଇଥିରେ ଜମା ଅଟକେଇବେନି, ମୋତେ ସେମାନେ ସପୋର୍ଟ ଦେବେ, ଆଉ ଆମେ ଦୁଇ ଜଣ ମିଶିକି ଯେମିତି ସମସ୍ତଙ୍କର ସେ କାମ କରିବୁ। ଏବେ ଜଣେ ନୁହେଁ, ଆଉ ଗୋଟେ ହାତ ମିଶିଲା ସେ କାମରେ। ସେ ଆରମ୍ଭରୁ ଭଲ ହିଁ ଥିଲେ, ଆଉ ଯେତେବେଳେ ମୁଁ ତାଙ୍କୁ ମୋର ଭଲ ପାଇବା ପ୍ରକାଶ କରିଥିଲି, ତାଙ୍କୁ ଦୀର୍ଘ ସମୟ ଲାଗିଥିଲା ହଁ ଭରିବା ପାଇଁକି। ସୋ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସୁଧାରେ ଥିଲେ, ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ମାନେ ବହୁତ ସମୟ ଲାଗିଥିଲା। ନାଇଁ ଏବେ ତ ସେମିତି କିଛି ଯୋଜନା ନାହିଁ, ଯେହେତୁ ଆମେ ଜଷ୍ଟ ଗୋଟେ ନୂଆ ମାନେ ନୂଆ ଲାଇଫ୍ରେ, ମୁଁ ଯଦି ମୋ କଥା କହିଥିଲି, ମୁଁ ନୂଆ ଲାଇଫ୍ ବର୍ତ୍ତମାନ ଗୋଟେ ମାନେ ପାଦ ଥାପୁଛି, ତେଣୁ ଟିକିଏ ସମୟ ଲାଗିବ, କାହିଁକିନା ଏଇଟା ବି ଗୋଟେ ମୋ ପାଇଁ ନୂଆ ଲାଇଫ୍ ହେବ, ତେଣୁ ଏଇଟାକୁ ଭରପୁର ଭାବରେ ମୁଁ ଉପଭୋଗ କରିବାକୁ ଚାହିଁବି ମୋ ପରିବାର ସହିତ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି, ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଦୁହେଁ ଆଜି ଏକାଠି ଅଛୁ, ଆଉ ଏମିତି ଏକାଠି ହିଁ ସବୁବେଳେ ଥାଉ ବୋଲି ଆପଣମାନେ ଆମମାନଙ୍କ ପାଇଁକି ପ୍ରାର୍ଥନା କରୁଥାନ୍ତୁ। ସୋ ସବୁବେଳେ ଏମିତି ଭଲ ପାଇବା ବାଣ୍ଟି ଚାଲିଥାନ୍ତୁ। ମୋବାଇଲ ହଁ ଚାଲ ଚାଲ ନାଇଁ ନାଇଁ ନାଇଁ।